ଭାରତୀୟ ଦଳର କୋଚ୍ ରାହୁଲ ଦ୍ରାବିଡ ଏବଂ ଅଧିନାୟକ ରୋହିତ ଶର୍ମାଙ୍କ ଯୋଡ଼ି ଭାଙ୍ଗିବାକୁ ଯାଉଛି। ପୁରା ଖବର ଜାଣିବା ପୂର୍ବରୁ ଏହି ଭିଡିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଖବରରୁ ଜଣାପଡ଼ିଛି ଯେ ବିସିସିଆଇ ଏବେ ନୂଆ କୋଚ୍ ଏବଂ ନୂଆ ଅଧିନାୟକର ଘୋଷଣା କରିବାକୁ ଯାଉଛି। ରାହୁଲ ଦ୍ରାବିଡ ଏବଂ ରୋହିତ ଶର୍ମାଙ୍କୁ ୱେଷ୍ଟଇଣ୍ଡିଜ ସିରିଜ ପରେ ଆରାମ କରିବାକୁ ପରାମର୍ଶ ଦିଆଯିବ। ତେବେ କୋଚ୍ ରାହୁଲ ଦ୍ରାବିଡ ସମେତ ବ୍ୟାଟ୍ସମ୍ୟାନ କୋଚ୍ ବିକ୍ରମ ରାଥୋଡ ଏବଂ ବୋଲିଂ କୋଚ୍ ପରେଶ ମାମ୍ରେଙ୍କୁ ମଧ୍ୟ ବିସିସିଆଇ ଛୁଟି ଦେଇଦେବ, ଯେଉଁଥିରୁ କୋଚିଂ ଷ୍ଟାଫ୍ ମାନଙ୍କୁ ଆରାମ ମିଳିବ ଏବଂ ଆଗାମୀ ଏସିଆ କପ୍ ଏବଂ ୱାର୍ଲଡ କପ୍ ପାଇଁ ସେମାନେ ଧ୍ୟାନ ଦେଇପାରିବେ। ତେବେ ଆୟାରଲାଣ୍ଡ ବିପକ୍ଷରେ ଥିବା ଟି-20 ସିରିଜରେ ଭାରତୀୟ ଦଳ ନୂଆ କୋଚ୍ ଏବଂ ନୂଆ ଅଧିନାୟକ ସମେତ ଖେଳିବାକୁ ଯିବ। କୋଚର ଭୂମିକା ଭିଭିଏସ୍ ଲକ୍ଷ୍ମଣ ଏବଂ ଅଧିନାୟକତା ହାର୍ଦ୍ଦିକ ପାଣ୍ଡ୍ୟା କରିପାରନ୍ତି। ତେବେ ଭାରତର ୱେଷ୍ଟଇଣ୍ଡିଜ ବିପକ୍ଷରେ ସିରିଜ 13 ଅଗଷ୍ଟକୁ ସରିବ। ଭାରତୀୟ ଦଳର ଆୟାରଲାଣ୍ଡ ବିପକ୍ଷରେ 18 ଅଗଷ୍ଟରେ ଖେଳ ଆରମ୍ଭ ହେବ। ତ ଦର୍ଶକ ବନ୍ଧୁମାନେ, ବିସିସିଆଇର ଏହି ନିଷ୍ପତ୍ତି ଆପଣମାନଙ୍କୁ କିପରି ଲାଗିଲା, ତାହା ତଳେ କମେଣ୍ଟ କରି ଜଣାନ୍ତୁ।